ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ତ ପାଗ ବଦଳୁଛି, ନିଜ ନିଜର କେୟାର ନିଅନ୍ତୁ। ଏଇଟା ଥିଲା ମୋର ସେକେଣ୍ଡ ଡେର ବ୍ଲଗ୍। ମୁଁ ସକାଳୁ ସକାଳୁ ଉଠି ମୋ ମାମା ସହ ଆସିଥିଲି ପରିବା ନେବା ପାଇଁ। ଆଉ ପରିବା ନେବାକୁ ଆସିଛି ତ ମୋର ଫେଭରେଟ୍ ଜିନିଷ ଗୋଟେ ମୋତେ ମିଳିଗଲା। ପିଠଉ ଖାଇବ ଆଜି, ମନ ହେଇଛି ଖାଇବାକୁ ଆଉ। କଖାରୁ ଫୁଲ ପିଠଉ ମୋତେ ବହୁତ ବଢ଼ିଆ ଲାଗେ। ସେଇଟା ମୋ ଫେଭରେଟ୍। ମୁଁ ଯେବେ ବି ଆସେ, ମାମାକୁ କୁହେ ବନେଇବା ପାଇଁ। ତାପରେ ମୁଁ ଆସିଲି, ଗାଧେଇ ପାଧେଇ ବାହାରି ପଡ଼ିଲି ଜଗନ୍ନାଥଙ୍କ ଦର୍ଶନ ପାଇଁ। ରଥଯାତ୍ରା ଏତେ ଦିନ ହେଇଗଲା, କିନ୍ତୁ ମୁଁ ଦର୍ଶନ କରିପାରିନି। ଆଜି ଫାଇନାଲି ଯିବି ଦର୍ଶନ କରିବା ପାଇଁ। ଆଉ ଏଇଟା ଥିଲା ମୋର ଆଉଟଫିଟ୍, ଯେଉଁଟା ପିନ୍ଧିକି ମୁଁ ଯାଇଥିଲି ବୁଲିବା ପାଇଁ। ଏଥିରେ ଫଟୋ ସୁଟ୍ ବି କରିକି ଆସିଥିଲି। ଫଟୋ ଗୁଡ଼ା ତ ଆପଣ ଦେଖି ସାରିଥିବେ। ଏପଟେ ଆମେ ବାହାରିଗଲୁ ଗାଡ଼ିରେ ଯିବା ପାଇଁ। ପଛରେ ମୋ ଭାଇ ବସିଛି, ଯିଏକି ମୋର ସବୁବେଳେ ଫଟୋ ଉଠେଇ ଦିଏ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଫଟୋଗ୍ରାଫର। ଆଉ ରାସ୍ତାରେ ଦେଖି ଦେଖି ଯାଉଛୁ ଯେ ବହୁତ ହି ଭିଡ଼ ହେଇଛି ଭାଇରେ। ଏତେ ଲୋକ ତ ଚାଲି ଚାଲି ଯାଉଛନ୍ତି, ଆଉ ମନ୍ଦିର ପାଖରେ ବି କେଉଁ ଭଳି ଭିଡ଼ ଥିବ, ଆମେ ଇମାଜିନ୍ ବି କରିପାରୁନଥିଲୁ। ଯାହା ହେଉ ପଛେ, ଯେତେ ଭିଡ଼ ଥାଉ ପଛେ, ଜଗନ୍ନାଥଙ୍କୁ ଦର୍ଶନ କରିବାର ଏକ୍ସାଇଟମେଣ୍ଟ ଟିକେ ଅଲଗା ଥାଏ। ଆଉ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବାର ସେଇ ମଜା ବି ଆହୁରି ଅଲଗା। ଏଠି ଆମେ ପହଞ୍ଚିକି ରାସ୍ତାରେ ଚାଲି ଚାଲି ଯାଉଥିଲୁ। ଆଉ ମୁଁ ଲାଡ଼ୁକୁ କହୁଥିଲି, ଏତେ ଗହଳି ଯେ ହାତ ଛାଡ଼ିବନି, ହାତ ଧରିକି ଚାଲ ବୋଲି। ଗାଡ଼ିର ପାସ୍ ଥାଇକି ମଧ୍ୟ ଆମେ ଯାଇପାରିଲୁନି, ଚାଲି ଚାଲି ଯିବାକୁ ପଡ଼ିଲା ଆମକୁ। କାହିଁକିନା ସେପଟେ ରଥର ଦକ୍ଷିଣ ମୋଡ଼ ଚାଲିଥିଲା ଆଉ ରାସ୍ତା ତ ବନ୍ଦ ଥିଲା। ଆଉ ଏଠି ଲାଇନ୍ ଲାଗିଛନ୍ତି ଯେ ବଡ଼ଶଙ୍କ ଉପରୁ ପୁରା ଗୁଣ୍ଡିଚା ମନ୍ଦିର ଯାଏଁ। ୟାକୁ ତ ଦେଖିକି ମୁଁ ଭାବୁଥିଲି ଦର୍ଶନ କରିପାରିବି କି ନାହିଁ। ଭାଗ୍ୟବଶତଃ ମୋର ସାଙ୍ଗ ଜଣେ ସେ ଭିତରେ ଚିହ୍ନା ଅଛନ୍ତି ବୋଲି ତାଙ୍କୁ କଣ୍ଟାକ୍ଟ କରି ମୁଁ ଯାଇ ଗଲି, ଦର୍ଶନ କରିକି ଆସିଲି। ଏଠି କିନ୍ତୁ ଦାଣ୍ଡ ମଝିରେ ମୁଁ ଦେଖିଲି ଗୋଟେ କୁନି ରଥ ଥୁଆ ହେଇଛି। ଲାଡୁ ଇଆଡ଼ ନା। ଆମେ ଏଠି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ, କିନ୍ତୁ ରଥ ଦକ୍ଷିଣ ମୋଡ଼ ଚାଲିଛି, ସେଥିପାଇଁ ବହୁତ ଭିଡ଼ ଥିଲା ଏପଟ ସାଇଡ଼ଟା। ଆଉ ମୋ ଭାଗ୍ୟ ଏତେ ଭଲ ଯେ ମୁଁ ଟିକେ ରଥ ଟାଣିବା ପାଇଁ ସୁଯୋଗ ପାଇଲି ଆଉ ରଥ ଦଉଡ଼ା ଛୁଇଁବାକୁ ବି ସୁଯୋଗ ପାଇଲି। ଆଉ ଆମେ ଫେରିଲୁ ଦର୍ଶନ ସାରି। ଦର୍ଶନ ସାରି ଫେରେ ଦେଖେ ତ ଭିଡ଼ ଟୋଟାଲି କମି ନାହିଁ, ସେମିତି ହିଁ ଭିଡ଼ ହେଇ ଚାଲିଛି। ତା ଭିତରେ ମୁଁ ଏତେ ହାଲିଆ ଯାଇଥିଲି, ତା ଆଇସ୍କ୍ରିମ୍ ଟିକେ କିଣିକି ଖାଇଥିଲି ଘରକୁ। ତାପରେ ଆମେ ଗଲୁ। କ'ଣ ହଉଛି କହିଲୁ? କଖାରୁ ଫୁଲ ପିଠଉ। ଆଉ ଖାଇ ପିଇ ଆମେ ସନ୍ଧ୍ୟାବେଳେ ପୁଣି ବାହାରି ଯାଇଥିଲୁ ବୁଲିବା ପାଇଁ। ବୁଲିବାକୁ ଯିବୁନି ବି କେମିତି? 2 ଦିନ ମୋତେ ଟାଇମ୍ ମିଳିଛି, ଟାଇମ୍ ମୁଁ ଜମା ବି ଛାଡ଼ିବିନି। ଆଉ ଏଠି ବଢ଼ିଆ ଜିନିଷ ଗୋଟେ ଦେଖିଲି। ମୁଁ ଦେଖିଲି ଫଟୋ ଗୁଡ଼ାକ ସବୁ ପୁରା ଲାଗୁଛି ଯେମିତି ସତରେ ରିଅଲରେ ଥୁଆ ହେଇଛି। ଏଆଇରେ ଫଟୋରେ ସବୁ ବନା ହେଇଛି ଫ୍ରେମ୍, କିନ୍ତୁ ପୁରା I catching ହେଉଥିଲା ଫଟୋ ଗୁଡ଼ା ଦୂରରୁ। ରଥଯାତ୍ରାରେ ଯିଏ ଯାହା କରୁଛି କରୁ, କିନ୍ତୁ ମୁଁ ଖାଇବାରେ ବ୍ୟସ୍ତ। ମୁଁ ବହୁତ ସାରା ଜିନିଷ ଖାଇଛି, ବାସ୍ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତାପରେ ଆମେ ଚାଲିଲୁ ମୀନା ବଜାର। ମୀନା ବଜାର ଗଲାବେଳକୁ ମୋତେ ବହୁତ ବଡ଼ ସରପ୍ରାଇଜ୍ ଗୋଟେ ମିଳିଥିଲା। ମୁଁ ଏଠି ଗୋଟେ ଚଢ଼େଇର ଇଏଟା ଦେଖିଲା ବେଳକୁ ମୋ ସାଙ୍ଗ ଆସି ମୋତେ ପଛପଟୁ ଗୋଟେ ଧକ୍କା ଦେଇଥିଲା। ଯାହା ହଉ, ବହୁତ ଦିନ ପରେ ଦେଖା ହେଇଗଲା ବର୍ଷା ଚଣ୍ଡୀ ସହ। ଆଗରୁ ଦିନ ବି ଥିଲା, ରଥଯାତ୍ରାରେ 9 ଦିନ ଯାକ ଆମେ ସାଙ୍ଗ ହେଇ ବୁଲୁଥିଲୁ। ଆଉ ଇଏ ହେଲେ ବର୍ଷାର କୁଳ ନନ୍ଦନ ଲକି ବାବା। ମୁଁ କହୁଥିଲି ଭିଡ଼ିଓରେ ଟିକେ ହାଏ କରିଦେ ବୋଲି। ମୋ ମାମା ଏଠି ସେଇଠି ପହଞ୍ଚି ଯାଇଥିଲା ଫୁଡ଼୍ ଷ୍ଟଲ୍ରେ। ଦୁନିଆ ସାରା ଆଚାର କିଣିକି ଆଣିଛି, ବୋଧେ ବର୍ଷେ ଖାଇବ ସେଇଭଳିଆ କିଣିକି ନେଇକି ଆସିଛି। ଆଜ୍ଞା। ମୁଁ କାଢ଼ିବି, ତୁଇ ଖାଇବୁ। And lastly, cotton candy is my favourite. ଏଟାକୁ ନ ଖାଇକି ଆସିବି ବି କେମିତି? ଆଉ ଇଏ ଥିଲେ ମୋର ଆଜି କ୍ୟାମେରାମ୍ୟାନ୍ ଆଜିର, ଯିଏକି ମୋର ସବୁ ଭିଡ଼ିଓ ରେକର୍ଡ଼ିଂ କରିଥିଲା, ବାସ୍ ଯେତିକି ମନେ ପଡ଼ିଥିଲା। ଆଉ ଏବେ ଆମେ ଫେରିଲୁ ଘରକୁ। ଏଇଟା ଥିଲା ମୋର ସେକେଣ୍ଡ ଡେର ବ୍ଲଗ୍। ଯାହା ହଉ, ଆଜି ବର୍ଷା ହେଇନି, ଆମେ ଭଲରେ ଭଲରେ ବୁଲାବୁଲି କରି ଆସିଲୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.